ରାଇତ ପାହିଲେ ଭୋଟିଂ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର କଇଁସର ପଞ୍ଚାୟତର 8ଟା ଗାଁନୁ ଗୁଟନ ଆବା ଯାଉଛି ନାଇଁ ଦେଉ ଭୋଟ ରାସ୍ତା ଲାଇନ ମୋବାଇଲ ଟାୱାର ପିଇବା ପାଇଁ କାଣା ଇସବୁ ନାଇଁ ଜାଣିଲେ ନ ଲୁକେ ରିଶ୍ମିରେ ପୁଲିଂ ପାର୍ଟିକେ ଗାଁ ଭିତରକେ ପଶେଇ ନାଇଁ ଦେବାର ମୌଳିକ ସୁବିଧା ଦାବିରେ ବ୍ୟାନର ଧରି ରାସ୍ତାକେ ଓହ୍ଲେଇଛନ୍ 8ଟା ଗାଁ ଲୁକେ ମୌଳିକ ସୁବିଧା ଦାବିରେ 8ଟା ଗାଁର ଭୋଟ ବର୍ଜନ ଦେବଗଡ଼ନେ ପୋଲିଂ ପାର୍ଟିକେ ପଶେଇ ନାଇଁ ଦେଲେ ଗାଁ ଲୁକେ ହକ୍ ନାଇଁ ତ ଭୋଟ ନାଇଁ ଚିତାବନି ଲୁକଙ୍କର ଅଭିଯୋଗ ପ୍ରତିଶ୍ରୁତି ଥି ଅଟକିଛି ଚୁଚନା ରାଇତ ପାଇଲେ ଭୋଟିଂ ହେଲେ ଇନୁ ଗୁଟେ ନ ଆବା ଯାଉଛି ନାଇଁ ଦେଉ ଭୋଟ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର କଇଁସର ପଞ୍ଚାୟତ ରାସ୍ତା ଲାଇନ ମୋବାଇଲ ଟାୱାର ପିଇବା ପାଇଁ ଏନ୍ତା ଭିନ୍ ଭିନ୍ ସୁବିଧା ମିଳିଲେ କେନ୍ତା ଲାଗ୍ସି ନାଇଁ ଜାଣିଲେ ଇନ ଲୁକେ ରିଶ୍ମିରେ ପୁଲିଂ ପାର୍ଟିକେ ଗାଁ ଭିତରକେ ପଶ୍ବାକେ ନାଇଁ ଦେବାର ମୌଳିକ ସୁବିଧା ଦାବିରେ ବ୍ୟାନର ଧରି ରାସ୍ତାକେ ଓହ୍ଲେଇଛନ୍ କଇଁସର ପଞ୍ଚାୟତର 8ଟା ଗାଁ ଲୁକେ ଆମ ଏରିଆରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୌଳିକ ସୁବିଧାର ହେଇପାରିନି ଏବେ ପର୍ଯ୍ୟନ୍ତ ଉନ୍ନତି ହେଇପାରିନି ନା ଟାୱାର ଅଛି ନା ଲାଇନ ଅଛି ପାଣି ପିଇବା ପାଣି ଅଛି ବହୁତ ପ୍ରକାର ଯେଉଁ ମୌଳିକ ସୁବିଧା ଅଛି ଆଜ୍ଞା ସେଇଟା ବହୁତ ଅସୁବିଧା ହେଉଛି ପ୍ଲସ୍ ଆମର ଆମ୍ବୁଲାନ୍ସ ମେଡ଼ିକାଲ ସୁବିଧା ମୌଳିକ ସୁବିଧା ପାଇଁ ଆମେ ଆଜ୍ଞା ଭୋଟ ବର୍ଜନ କରୁଛୁ ଆଉ ଆଜି ପୋଲିଂ ଅଫିସର ମାନେ ଆସିବାର ଥିଲା ସେ ସକାଶେ ଆମେ ଆଜି ଏଇଠି ଆସି ଦୁଇ ରାସ୍ତାରେ ଅବରୋଧ କରିଅଛୁ ଇଲେକ୍ସନ୍ ସରିଗଲା ପରେ ମାନେ କୌଣସି ଅଫିସର ନାହିଁ କି କୌଣସି ନେତାର ବି ଦେଖା ନାହିଁ କି କୌଣସି ମାନେ କମ୍ପାନୀର ବି ଦେଖା ନାହିଁ ତେଣୁକରି ଆମେ ଗୋଟେ ସାବଧାନ କଲୁ ସମସ୍ତେ ଗାଁ ଥାଇକିନା 8ଖଣ୍ଡ ଗାଁ ବସିକିନା ଆମର 10, 11, 12 ନମ୍ବର ତିନିଟା ୱାର୍ଡ଼ ମିଶିକିନା ଆମେ କହିଲୁ ଆମେ ଭୋଟ ବର୍ଜନ କରିବା ଏ ବର୍ଷ ରାସ୍ତା ନହେଲେ ମାନେ ଭୋଟ ଦେବା ନାହିଁ କଂସଠାନୁ 7 କିଲୋମିଟର ପାହାଡ଼ିଆ ମାଇଟ ରାସ୍ତା ଦେଇଗଲେ ପଡ଼ସି 8ଟା ଗାଁ ବଛର ବଛର ଧରି ମୌଳିକ ସୁବିଧା ଲାଗି ଦାବି ଜନେ ଆଉଛନ୍ ଇନ ଲୁକେ ହେଲେ କାଣ ଫାଇଦା 2019 ନିର୍ବାଚନରେ ଭିଲ୍ ଇ 8ଟା ଗାଁ ଲୁକେ ଭୋଟ ବର୍ଜନର ନିଷ୍ପତ୍ତି ନେଇଥିଲେ ପ୍ରଶାସନ ପ୍ରତିଶ୍ରୁତି ଦେଲା ଉତାରୁ ଭୋଟ ଦେଇଥିଲେ ଇମାନେ ହେଲେ ଆଏସ୍ ତକ୍ କେନ୍ସି ସମସ୍ୟାର ସମାଧାନ ନେଇ ହେଲା ଇଥର ଲିଖିତ ପ୍ରତିଶ୍ରୁତି ଦିଅ କହିଛନ୍ ଗାଁ ଲୁକେ ସିଆଡ଼େ ବାବ୍ଦେ ପଚରାବାନୁ କୋଡ୍ ଅଫ୍ କଣ୍ଡକ୍ଟ ହଟିଲା ପରେ ସମସ୍ୟାର ସମାଧାନ ହେବା କହିଛନ୍ ତିଳେଇବଣି ବିଡ଼ିଓ ତାଙ୍କର ଗ୍ରିଭେନ୍ସ ଯେତେବେଳେ ଦେଇଥିଲେ ଆମେ ଆସିଥିଲୁ ତାଙ୍କ ସହିତ ଆମେ ଚର୍ଚ୍ଚା ବି କରିଥିଲୁ ଚର୍ଚ୍ଚା କରିକି ଯେତିକି ଆମ ଡିପାର୍ଟମେଣ୍ଟର ବ୍ଲକର ଯେତିକି ପିଆର୍ ଡିପାର୍ଟମେଣ୍ଟର ଯେତିକି ହେବା କଥା ସେମାନେ କହିଥିଲେ ଆଡ଼ମିସନ୍ ଛୁଆଙ୍କର କିଛି କରିବା କଥା ସେଇଟା କରିଦେଇଥିଲୁ ଟ୍ୟୁବୱେଲ୍ ଗୁଡ଼ାକ ଟିକେ ଭେରିଫାଏ କରିବା ପାଇଁ କହିଥିଲେ ସେଇଟା କରିଦେଇଥିଲୁ ତ ସେଗୁଡ଼ା କାମ ଗୁଡ଼ାକ ଆମେ ଆମର ପିଆର୍ ଡିପାର୍ଟମେଣ୍ଟ ଯେଉଁଟା ନେବା କଥା ଟେକ୍ଅପ୍ କରିବା କଥା ଆମେ ପ୍ରାୟୋରିଟି ବେସିସ୍ରେ କରିଛୁ କିନ୍ତୁ ତାଙ୍କର ମୁଖ୍ୟ ଯେଉଁ ଦାବିଟା ହେଉଛି ରୋଡ଼ କଥା ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟର କ'ଣ କ୍ଲିୟରେନ୍ସ ଆସିନି ବୋଲିକି ଯାହା ଖବର ତାଙ୍କଠୁ ଯାହା ମିଳୁଛି ନିର୍ବାଚନ ପରେ ନିର୍ବାଚନ ଯାଉଛି ହେଲେ ଏଇ ଗାଁ ଲୋକମାନଙ୍କୁ ପ୍ରତିଶ୍ରୁତି ଛଡ଼ା କିଛି ନାଇଁ ମିଳିବା ଇଥର ହକ୍ ନାଇଁ ତ ଭୋଟ୍ ନାଇଁ ଶୁଣେଇ ଦେଇଛନ୍ ଲୋକମାନେ କଂସର ପଞ୍ଚାୟତର 8ଟା ଗାଁ ବର୍ତ୍ତମାନ ଭୋଟ୍ ବର୍ଜନର ନିଷ୍ପତ୍ତି ନେଇଛେ ତାଙ୍କର ଦାବି ରହିଛେ ପକ୍କା ରାସ୍ତା ପାନୀୟ ଜଲ ଆଉ ବିଦ୍ୟୁତ ସଂଯୋଗୀକରଣ ମୋବାଇଲ ଟାୱାର ଏସବୁର ଡିମାଣ୍ଡ ତାଙ୍କର ରହିଛେ ବାରମ୍ବାର ପ୍ରଶାସନକେ ଦାବି କଲା ପରେ ବି ଏସବୁ ଯେନ୍ ସମସ୍ୟା ରହିଛେ ତାର ସମାଧାନ ନି ହେବାର ହେଲେ 24 ବର୍ଷର ଶାସନ ପରେ ଯେନ୍ ବିକାଶର ନାରା ଦେଉଛନ୍ ରାଜ୍ୟ ସରକାର ତାକେ ଏମାନେ ବିରୋଧ କରୁଛନ୍ ଆଉ ଇ ସବୁ ଗାଁରେ ବର୍ତ୍ତମାନ ପରିବର୍ତ୍ତନର ମାହୋଲ ରହିଛେ ଦେବଗଡ଼ କଂସରରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକ ଅର୍ଗସ୍ ନ୍ୟୁଜ୍ ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।